ಗೋವಿಂದ ಗೋಕುಳ ನಂದ ಗೋಪಾಳ ಗೋಪಿ ವಲ್ಲಭ ಗೋವರ್ಧನಂ ಧರಂ ಧೀರ ತಂಗ ಬಂದೇ ಗೋಮತಿ ಪ್ರಿಯ ಗುರು ಗೋವಿಂದಾಯ ನಮಃ. ಪ್ರಿಯ ಭಕ್ತ ಬಂಧು, ಪ್ರಿಯ ದರ್ಶಕ ಬಂಧು, ಆಪಣಮಾನೆ ಅತಿ ಭಲ ಪಾಉಥಿಬಾ ಪವಿತ್ರ ಸಾಧುಬಾಣಿರ ಎ ಪಾವನ ಪರಿಸರಕು ಆಪಣಮಾನಂಕು ಸ್ವಾಗತ. ଆଜ୍ଞା, ଆଜି ସାଧୁବାଣୀ ମାଧ୍ୟମରେ ଆମେ ରଖିଛୁ ଆମର ଯେଉଁ ଧାରା ଚାଲିଛି, ଯେଉଁ ପ୍ରକ୍ରିୟା ଚାଲିଛି, କ'ଣ? ଛୁଇଁ ମଲା କିଏ, ନ ଛୁଇଁ ମଲା କିଏ? ଦେଖନ୍ତୁ, ଧାରା ଚାଲିଛି ନା, ଦେଖି ମଲା କିଏ, ନ ଦେଖି ମଲା କିଏ, ଦେଇ ମଲା କିଏ, ନ ଦେଇ ମଲା କିଏ, ଏଇ ଯେଉଁ ଧାରା ଚାଲିଛି, ଏଇ ଧାରାରେ ଆଜି କହିବା ଛୁଇଁ ମଲା କିଏ, ନ ଛୁଇଁ ମଲା କିଏ, ଛୁଇଁ ମଲା କିଏ, ଛୁଇଁକି ମଲା କିଏ? ଛୁଇଁବା ପରେ ମୁଁ ଯୋଡ଼ିଏ ଉଦାହରଣ ଆପଣମାନଙ୍କୁ ଦେବି. ପ୍ରଥମ, ଭଗବାନ କୃଷ୍ଣ ଯେତେବେଳେ ଯଦୁବଂଶ ଧ୍ୱଂସ ହେଇଗଲା, ସମସ୍ତେ ମରିଗଲେ, ଏରକା ରବନ କାଦମ୍ବରୀ ରସ ପିଇବା ପରେ ସମସ୍ତେ ମାତାଲ ହେଇଗଲେ, ଇଏ ତାକୁ ମାରିଲା, ସିଏ ତାକୁ ମାରିଲା, ସିଏ ତାକୁ ମାରିଲା, ସବୁ ବଂଶ ବୁଡ଼ିଗଲା, ଭଗବାନ କୃଷ୍ଣ ନିଜେ ଗୋଟେ ସିଆଡ଼ି ଲଟାରେ ବସି ଏମିତି ଦୋଳି ଖେଳୁଥାନ୍ତି ଶେଷ ସମୟ. ଦେଖନ୍ତୁ, ଦୋଳି ଖେଳୁଛନ୍ତି, ଦୋଳି ଖେଳୁଛନ୍ତି, ଯାରା ଶବର ଥିଲା ଭଗବାନଙ୍କର ପାଦକୁ ମୃଗ କର୍ଣ୍ଣ ବୋଲି ଭାବି ସରଟେ ମାରିଦେଲା. ଯେଉଁ ସରଟା ମାରିଲା, ଏ ସରଟା ଯାଇକି ଭଗବାନଙ୍କ ପାଦରେ ବାଜିଲା. ଚିତ୍କାର କରି ଉଠିଲେ ଭଗବାନ. ଯାରା ଶବର ଚିନ୍ତା କଲା, କେଉଁଠି ବାଜିଲା କି ସରଟା, ଏ କ'ଣ ମାନବ ଚିତ୍କାର ଶୁଭିଲା? ଦୌଡ଼ିକି ଆସିକି ଅନେଇଲା, କ'ଣ ଦେଖିଲା, ଭୋ ଭୋ କାନ୍ଦି ପକେଇଲା ଯାରା ଶବର, ଇଏ ତ ସ୍ୱୟଂ ଭଗବାନ, ସ୍ୱୟଂ ନାରାୟଣ. ହାତ ଯୋଡ଼ିଲା, କହିଲା, ପ୍ରଭୁ ବଡ଼ ଭୁଲ ହେଇଗଲା, ମୋର ବଡ଼ ଭୁଲ ହେଇଗଲା, ମୁଁ ଜାଣିନି ପ୍ରଭୁ ଆପଣ ଏଇଠି ଶୋଇଛନ୍ତି ବୋଲି, ମୁଁ ଜାଣିନି, ବହୁତ ବଡ଼ ଭୁଲ ହେଇଗଲା ଆଜ୍ଞା, ମୋତେ ଆପଣ ଯାହା ଦଣ୍ଡ ଦିଅନ୍ତୁ, ଯାହା ପାରୁଛନ୍ତି ଦିଅନ୍ତୁ, ମୁଁ ଆଜ୍ଞା ସରଟାକୁ ଖୋଲି ଦିଏ. କୃଷ୍ଣ ମନା କଲେ, କହିଲେ ସର ଖୋଲନି, ସର ଖୋଲନି, ଆଉ ତମେ ଯେଉଁ ନିଜକୁ ଦୋଷୀ ବୋଲି ଭାବୁଛ ଏଥିରେ ତମର ଟିକିଏ ବି ଦୋଷ ନାହିଁ. କହିଲେ ଆଜ୍ଞା ମୋର ଦୋଷ ନାହିଁ, କେମିତି ଆପଣ କହୁଛନ୍ତି, ମୁଁ ତ ଆପଣଙ୍କୁ ମାରିଲି ମାରୁଛି ନା, ଆଉ ଦୋଷ ମୋର ନାହିଁ, କେମିତି କହୁଛନ୍ତି ଆପଣ? କୃଷ୍ଣ କହିଲେ, କହିଲେ ନାଇଁ, ଦୋଷ ତମର ନାହିଁ, ଶୁଣ, କାହିଁକି ଦୋଷ ତମର ନାହିଁ, ହେ ଯାରା ତମେ ବାସ୍ତବରେ କିଏ ଜାଣିଛ? କହିଲେ ନା ଆଜ୍ଞା. କହିଲା ମୁଁ ତମକୁ ଦିବ୍ୟ ଚକ୍ଷୁ ପ୍ରଦାନ କରୁଛି, ଦେଖ ତମେ ତମର ପୂର୍ବ ଜନ୍ମ, କ'ଣ ପାଇଁ ତମେ ମୋତେ ସର ମାରିଲ, ଏଇଟା ମୁଁ ନିଜେ ଅର୍ଜନ କରିଛି, ଦେଖ ପୂର୍ବ ଜନ୍ମ କିଏ ତମେ, କିଏ ଆଜ୍ଞା, ଏ ଯାରା ଶବର କିଏ? ତ୍ରେତା ଯୁଗରେ ଯେତେବେଳେ ଭଗବାନଙ୍କର ରାମ ଅବତାର ହେଇଥିଲା, ସେହି ସମୟରେ ଯେତେବେଳେ ବାଳୀ ସୁଗ୍ରୀବଙ୍କ ଭିତରେ ଲଢ଼େଇଟା ଆରମ୍ଭ ହେଲା, ଗୋଟେ ପଟରେ ବାଳୀ, ଗୋଟେ ପଟରେ ସୁଗ୍ରୀବ, ଭଗବାନ ରାମ ହେଇଛନ୍ତି ସୁଗ୍ରୀବଙ୍କର ମୈତ୍ର, ସୁଗ୍ରୀବଙ୍କର ମିତ୍ର, ଲଢ଼େଇ ଲାଗିଛି ଦୁଇ ଭାଇଙ୍କ ଭିତରେ ଲଢ଼େଇ, ଭଗବାନ ତୀର ମାରିବେ. ପ୍ରଥମ ଯୁଦ୍ଧରେ ଜାଣିପାରିଲେନି କିଏ ବାଳୀ କିଏ ସୁଗ୍ରୀବ, ତା ପର ଯୁଦ୍ଧରେ ଗୋଟିଏ ଫୁଲମାଳ ଗଳାରେ ପକେଇକି ସୁଗ୍ରୀବ ଗଲା, ଭଗବାନ ସର ସନ୍ଧାନ କଲେ, ଲୁଚି ଲୁଚି ସର ମାରିଲେ, ଯଦି ସର ମାରିଲେ ଏ ସର ଯାଇକି ବାଳୀର ଛାତିରେ ବିଦ୍ଧ ହେଲା, ବାଳୀ ତଳେ ପଡ଼ିଗଲା. ଭଗବାନ ରାମ ଯାଇକି ବାଳୀ ପାଖରେ ପହଞ୍ଚିଲେ, କୃଷ୍ଣ କହୁଛନ୍ତି ଯାରା ଶବରକୁ ଦେଖଉଛନ୍ତି, ଦେଖ ପୂର୍ବ ଜନ୍ମର କଥା. ରାମ ନିଜେ ଠିଆ ହେଲେ ବାଳୀ ପାଖରେ, ଏଇଠି ବାଳୀ କହିଥିଲା, ହେ ରାମ
ଦି ଭାଇଙ୍କର ଯେତେବେଳେ ଝଗଡ଼ା ହୁଏ ସେମାନେ ଗାଁରୁ ପାଞ୍ଚ ଜଣ ଭଦ୍ର ଲୋକଙ୍କୁ ଡାକନ୍ତି ତାଙ୍କ ଝଗଡ଼ା ମେଣ୍ଟେଇ ଦେବା ପାଇଁ, ଝଗଡ଼ା ତୁଟେଇ ଦେବା ପାଇଁ ପାଞ୍ଚ ଜଣ ଭଦ୍ର ଲୋକଙ୍କୁ ଡାକନ୍ତି। ଆଚ୍ଛା କହିଲ, ଯେଉଁ ପାଞ୍ଚ ଜଣ ଭଦ୍ର ଲୋକ ଆସନ୍ତି ଝଗଡ଼ା ତୁଟେଇବା ପାଇଁ, ସେମାନେ ଝଗଡ଼ା ତୁଟାନ୍ତି ନା ଗୋଟେ ଭାଇକି ମାରିଦିଅନ୍ତି, କ'ଣ କରନ୍ତି? ଭଗବାନ ରାମ କହିଲେ ଝଗଡ଼ା ତୁଟେଇ ଦିଅନ୍ତି। ତାହେଲେ ତମେ ଯଦି ଭଦ୍ର ଲୋକ ହେଇକି ଆସିଥିଲ ଆମ ଦି ଭାଇଙ୍କ ଝଗଡ଼ା, ତମେ ଝଗଡ଼ାଟା ତୁଟେଇ ଦେଲନି, ମୋତେ ମାରିଲ କାହିଁକି? କାହିଁକି ମାରିଲ? ଆଉ ମୋତେ ମାରିକି କ'ଣ ପାଇଲ? ଗୋଟେ ଶ୍ଳୋକ କହୁଛି ଆଜ୍ଞା, ହନୁମାନ ମହାନାଟକରୁ ଗୋଟେ ଶ୍ଳୋକ କହୁଛି। କ'ଣ ବାଳି କହିଥିଲା? କହିଲା, ମୁକ୍ତା ଫଳେ ନମ କରିଣମ ହରିଣମ ପଳାୟ ସିଂହ ନିହନ୍ତି ଭୁଜ ବିକ୍ରମ ସୂଚନାୟ କାହ ନୀତି ରୀତି ଅତି ରଘୁ ବଂଶ ବୀର ସଖ ମୃଗ ଜରତି ଜସ୍ତବ ବାଣ ମୁଖ୍ୟ। କୁହ, ମୁକ୍ତା ଫଳେନମ କରିଣମ ବାଳି କହୁଛି, କରି ମାନେ ହାତୀ, ଲୋକମାନେ ହାତୀକି କାହିଁ ମାରନ୍ତି? ତା ମୁଣ୍ଡରୁ ମୁକ୍ତା ପାଇବା ପାଇଁ ଗଜମୋତି, ହାତୀ ମୁଣ୍ଡରେ ମୁକ୍ତା ଥାଏ। ମୁକ୍ତା ଫଳେନମ କରିଣମ ହାତୀ ମାରନ୍ତି ତା ମୁଣ୍ଡରୁ ମୁକ୍ତା ପାଇବା ପାଇଁ, ହରିଣଂ ପଳାୟ ହରିଣ କାହିଁ ମାରନ୍ତି? ଭୋଜି କରିକି ଖାଇବା ପାଇଁ, ତା ମାଂସଟା ସ୍ୱାଦିଷ୍ଟ ମାଂସ। ଆଉ ସିଂହ ନିହନ୍ତି ଭୁଜ ବିକ୍ରମ ସୂଚନାୟ, ସିଂହ କାହିଁ ମାରନ୍ତି? ନା ନିଜ ବାହୁବଳ ଦେଖେଇବା ପାଇଁ, ନିଜ ବାହୁର ପରାକ୍ରମ ଦେଖେଇବା ପାଇଁ ସିଂହକୁ ମାରନ୍ତି। କିନ୍ତୁ କା ନୀତି ରୀତି ଅତି ରଘୁବଂଶ ବୀର, ହେ ରଘୁବଂଶର ବୀର, ତମ ବଂଶରେ କ'ଣ ଏଇଆ ନୀତି ଅଛି? ଶାଖା ମୃଗ ଜରତି, ଶାଖା ମୃଗ ମାନେ ମର୍କଟ, ଜରତି ମାନେ ବୃଦ୍ଧ, ଗୋଟେ ବୁଢ଼ା ମାଙ୍କଡ଼କୁ ମାରିକି ତମେ କ'ଣ ପାଇଲ? ଆରେ ହାତୀଟେ ମାରିଥିଲେ ତା ମୁଣ୍ଡରୁ ମୁକ୍ତା ପାଇଥାନ୍ତ, ହରିଣ ମାରିଥିଲେ ମାଂସ ଭୋଜି କରି ଖାଇଥାନ୍ତ, ସିଂହ ମାରିଥିଲେ ଲୋକ କହିଥାନ୍ତ ଯାହା ହଉ ଗୋଟେ ସିଂହକୁ ମାରିଲେ, ଗୋଟେ ବୁଢ଼ା ମାଙ୍କଡ଼କୁ ମାରିକି କିଜସ ପାଇଲ ତମେ? କାହିଁକି ମାରିଲ? ଓହୋ, ତମ ସ୍ତ୍ରୀ ସୀତାକୁ ରାବଣ ପରା ଚୋରେଇ ନେଇଛି, ମୋ ସାନ ଭାଇ ସୁଗ୍ରୀବ ସାଙ୍ଗରେ ମୈତ୍ର ହେଇଛ, ତମ ସ୍ତ୍ରୀ ସୀତାକୁ ଖୋଜିବାରେ ସିଏ ସାହାଯ୍ୟ କରିବ, ଏଇଆ ନା? ଆଉ ଗୋଟେ ଶ୍ଳୋକ କହୁଛି ବାଳି, କ'ଣ କହିଲା? କହିଲା, ସୁଗ୍ରୀବ ପି କ୍ଷମା କର୍ତ୍ତୁ ଯତ୍କାର୍ଯ୍ୟ ତବ ରାଘବଂ ତଦହଂ ନ କ୍ଷମା କସ୍ମାତ୍ ପରାର୍ଥଂ ବିନାହତ। ଯେଉଁ କାମଟା ତମର ସୁଗ୍ରୀବ କରିପାରିବ, ତମ ସ୍ତ୍ରୀର ସନ୍ଧାନ ଦେବ, ତମ ସ୍ତ୍ରୀକୁ ଉଦ୍ଧାର କରିବାରେ ସାହାଯ୍ୟ କରିବ, ଯେଉଁ କାମଟା ତମ ପାଇଁ ସୁଗ୍ରୀବ କରିପାରିବ, ସେ କାମଟା କ'ଣ ମୁଁ କରିପାରିନଥାନ୍ତି? ପରାର୍ଥଙ୍କ ବିନାହତ, ମୋତେ ବିନା ଅପରାଧରେ ମାଇଲ, ମୁଁ କ'ଣ କରିଥିଲି ଦୋଷ, କାହିଁକି ମୋତେ ମାଇଲ, କ'ଣ ମୋର ଅପରାଧ? ଏମିତି ବାଳି କହିଲା ବେଳେ କୃଷ୍ଣ କହୁଛନ୍ତି ଜାରା ଶବରକୁ, ରେ ଜାରା, ତୁ ସେତିକି ବେଳେ ଠିଆ ହେଇକି ଦାନ୍ତ କଡ଼ମଡ଼ କରୁଥାଉ, ମୁଁ ଦେଖିଛି, କାରଣ ତୁ ହେଉଛୁ ବାଳିର ପୁଅ, ତୋ ନାଁ ଥିଲା ଅଙ୍ଗଦ, ତୁ ସେତିକି ବେଳେ ଠିଆ ହେଇକି ଦାନ୍ତ କଡ଼ମଡ଼ କରୁଥାଉ, ବିନା ଦୋଷରେ ମୋ ବାପାକୁ ମାରିଲ ନା, ମୁଁ ବି ତମକୁ ଦିନେ ଏମିତି ସର ମାରିକି ମାରିବି, ଏମିତି କହୁଥାଉ। ସେତିକି ବେଳେ ମୁଁ ବାଳିକି କହିଥିଲି, ହେ ବାଳି, ମୁଁ ତମକୁ କାହିଁକି ମାଇଲି? ଶୁଣ, କାହିଁକି ମାଇଲି ନା ଶୁଣ, ତମେ ବହୁତ ଅନ୍ୟାୟ କରିଛ, ମୁଁ ସେଇଥିପାଇଁ ମାଇଲି। ଏଇଠି ବାଳି କହୁଛି, ଯଦି ମୁଁ ଅନ୍ୟାୟ କରିଛି, ଯଦି ମୋତେ ମାରିଲ, ତାହେଲେ ବୀର ଯେମିତି ମୁହାଁମୁହିଁ ଯୁଦ୍ଧ କରିକି ମାରେ, ସେମିତି ମୋତେ ଯୁଦ୍ଧ କରିକି ମାରିଲନି, ପଛପଟରେ ଲୁଚିକି କ'ଣ ମାଇଲ? କ'ଣ କହୁଛି ବାଳି? କହିଲା, ଶୁଣ ବାଳି, ବୋଇଲା ତୁ ଦାସ ରଥିକି ବୃଦ୍ଧ ବାନରେ ନାସିଲୁ ଏଠିକି। ବାଳି ଏଠି କହିଲା, ତୁ ଦଶରଥ ପୁଅ, ତମେ ତ ବପ୍ତା ଜିଣି ଯାହାର ଗ୍ରହ ଖଞ୍ଜ ବିସ୍ତାରିଛି କିରତିକି ସହଜ। ତମ ବାପା ଦଶରଥ ଗୋଟେ ଛୋଟା ଗ୍ରହକୁ ଜିତିଗଲେ ବୋଲି ମନେ ମନେ ଭାବିନେଲେ ମୁଁ ବଡ଼ ବୀର, ଛୋଟା ଗ୍ରହ କିଏ?
ଆଜ୍ଞା ଶନି, ଶନିକୁ ଜିତି ନଥିଲେ ଦଶରଥ, ଶନି ଜାଣିକି ଦଶରଥଙ୍କ ପାଖରେ ହାରିଗଲେ। କାହିଁକି ନା ତମେ ହେଉଛ ମୋ ବଂଶର, ମୁଁ ସୂର୍ଯ୍ୟଙ୍କ ପୁତ୍ର, ତମେ ହେଉଛ ସୂର୍ଯ୍ୟ ବଂଶୀ, ସେଇଥିପାଇଁ ଶନି ଓହରି ଯାଇଥିଲେ ଯୁଦ୍ଧରୁ। ତମେ ଭାବୁଛ ମୁଁ ଶନି କି ତମ ବାପା ଜିତି ଯାଇଥିଲେ ତ ଛୋଟା ଗ୍ରହକୁ, ସେଇଥିପାଇଁ ତମେ ଏଇଆ ଭାବୁଛ। ଯଦି ମାରିଲ, ସାମ୍ନାସାମ୍ନି ଯୁଦ୍ଧ କରି ମାରିଲନି, ତମେ କେମିତି ମାରିଲ ନା ବୃଷ ଦଂଶ ରୂପରେ ଲୁଚି ରହି ବାଣେ ବିନ୍ଧିଲ ଦେହ ରହେ ସେହି। ବୃଷ ଦଂଶ ମାନେ ବିରାଡ଼ି, ବିରାଡ଼ିଟା ଯେମିତି ଲୁଚି ଲୁଚି ଶିକାର କରେ, ତମେ ବିରାଡ଼ି ଭଳିଆ ଲୁଚି ଲୁଚି ମୋତେ ମାରିଲ। କାହିଁକି ମାରିଲ? ଏ କଥାର ଉତ୍ତର ଦେବାକୁ ଯାଇକି ରାମଚନ୍ଦ୍ର ସୁନ୍ଦର କଥା କହିଲେ। ଏ କଥା ଭଗବାନ କୃଷ୍ଣ ଜାରାସବରକୁ ଶୁଣାଉଛନ୍ତି, ଶୁଣ ତୋର ଟିକିଏ ବି ଭୁଲ ନାହିଁ। କ'ଣ ରାମ ଉତ୍ତର ଦେଲେ? ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ଦେଖନ୍ତୁ ଭଗବାନ ରାମ ଏଇଠି ଉତ୍ତର ଦେଲେ, କହିଲେ ହେ ବାଳି, କେତେ କଥା କହିଲୁଣି ରେ ତୁ, କେତେ କଥା କହିଲୁଣି। ମୁଁ ଭଦ୍ର ଲୋକ, ଦୁଇ ଭାଇଙ୍କର ଝଗଡ଼ା ତୁଟେଇବା କଥା, ଗୋଟେ ଭାଇକି କାହିଁ ମାଇଲି, ମୋ ବାପ ଦଶରଥ ଏମିତିଆ ଥିଲା, କାପୁରୁଷ ଥିଲା, ମୋ ବାପ ସ୍ତ୍ରୀମାନଙ୍କର ପଣତକାନି ତଳେ ଲୁଚି ଥିଲା, ମୁଁ ବିରାଡ଼ି ଭଳିଆ ଲୁଚି ଲୁଚି ତୋତେ ମାଇଲି, ଏତେ କଥା ତୁ କହୁଛୁ, ଏତେ ଧର୍ମ କଥା କହୁଛୁ, ତୁ ନିଜେ କେମିତି ଅଧର୍ମ କଲୁ? ବାଳି କହିଲା, କ'ଣ ଅଧର୍ମ? କହିଲା, ଆରେ ହେ, ତୋ ସାନ ଭାଇ ହେଲା ସୁଗ୍ରୀବ, ତୋ ସାନ ଭାଇର ସ୍ତ୍ରୀ ସୁଗ୍ରୀବର ସ୍ତ୍ରୀ ହେଲା ରୋମା, ତୁ ଗୋଟେ ଦେଢ଼ ସୁରଟେ ହେଇକି ତୋ ସାନ ଭାଇର ସ୍ତ୍ରୀଟାକୁ ନେଇକି ତମ ପାଖରେ ରଖିଲୁ, ଠିକ କାମ କଲୁ ଏଇଟା? ଆରେ ଦେଢ଼ ସୁର ଭାଇ ବୋଉଙ୍କର ସମ୍ପର୍କ କ'ଣ? ଗୋଟେ ଭାଇ ଭଉଣୀର ସମ୍ପର୍କ ପରା। ତୁ କ'ଣ କଲୁ ସେଠି? ଯେଉଁ କାମ କେହି ନ କରିବା କଥା ସେ କାମ ତୁ କଲୁ ନା? ସନ୍ଥ ତୁଳସୀ ଦାସ, ତୁଳସୀ ବାବା ସୁନ୍ଦର କଥା କହିଲେ, କ'ଣ ରାମ ଏଇଠି କହିଥିଲେ, କହିଲେ ହେ ବାଳି, ଅନୁଜାବଧୁ ଭଗିନୀ ସୁତ ନାରୀ ସୁନୁ ସଠ କନ୍ୟା ସମୟ ତେ ଚାରି। ଅନୁଜ ବଧୁ, ଅନୁଜ ମାନେ ସାନ ଭାଇ, ବଧୁ ମାନେ ସ୍ତ୍ରୀ, ସାନ ଭାଇର ସ୍ତ୍ରୀ, ସୁତ ନାରୀ ପୁଅର ସ୍ତ୍ରୀ, ଭଗିନୀ ନିଜର ଭଉଣୀ ଏବଂ ନିଜର କନ୍ୟା, ଏ ଚାରିଜଣକୁ କନ୍ୟା ଦୃଷ୍ଟିରେ ଦେଖିବା ଦରକାର। ହଁ, ଇନ୍ ତୁଳସୀ ବାବା ଆଉ ପଦେ ଲେଖିଲେ, ଇହୁକୁ ଦୃଷ୍ଟି ବିଲକାଇ ଜହି ତାକେ ବାଧେ କଛୁ ପାପ ନା ହୋଇ। ଏମାନଙ୍କୁ ଯିଏ ଖରାପ ଦୃଷ୍ଟିରେ ଦେଖେ, ସାନ ଭାଇର ସ୍ତ୍ରୀ, ପୁଅର ସ୍ତ୍ରୀ ଏବଂ ନିଜର ଭଉଣୀ ଏବଂ ନିଜର କନ୍ୟା, ଏମାନଙ୍କୁ ଯିଏ ଖରାପ ଦୃଷ୍ଟିରେ ଦେଖେ, ସେମାନଙ୍କୁ ବଦ୍ଧ କଲେ ବା ମାରିଲେ କୌଣସି ପାପ ଲାଗେନି ହେଲା। ଏଇଠି ବାଳି ହାତ ଯୋଡ଼ି ଦେଇଥିଲା, କହିଲା, କ୍ଷମ ପ୍ରଭୁ ରଘୁବୀର ସତ ଦୋଷ ଏ କପିର, ମୋତେ କ୍ଷମା କର ପ୍ରଭୁ, ମୋର ଯେତିକି ଦୋଷ ସବୁ କ୍ଷମା କର, ମୁଁ ଜାଣିଲିଣି ତମେ କିଏ, କିଏ ତମେ, କିନ୍ତୁ ତମେ ଯେଉଁ କାମ କଲ ଆଜି, ମୋ ମନ ଭାବୁଥିଲା ତମେ ବ୍ୟାଧ କି କାହିଁକି। ସନ୍ତ ତୁଳସୀ ବାବା ଲେଖି ନାହାନ୍ତି, ଧର୍ମ ହେତୁ ଅବତରେ ଉଗୋସାଇ ମାରେ ହୁ ମୋହି ତୁ ବ୍ୟାଧ କି ନାହିଁ। ତମେ ଧର୍ମ ରକ୍ଷା ପାଇଁ ପରା ଅବତାର ଗ୍ରହଣ କରିଛ, ମୋତେ କାହିଁ ମାଇଲ? ମୁଁ ଏଇଟା ମନେ ମନେ ଭାବୁଥିଲି, କିନ୍ତୁ ମୋ ବିଚାରଧାରା କ୍ଷୁର୍ଣ୍ଣ ହେଇଗଲା, ମୋ ବିଚାରଧାରା ବନ୍ଦ ହେଇଗଲା। ହେ ରାଜୀବ ଲୋଚନ, ହେ ରାଘବେନ୍ଦ୍ର ସରକାର, ମରିବା ପୂର୍ବରୁ ଏତିକି କହୁଛି ପ୍ରଭୁ, ମୋ ପୁଅଟି ଇଏ ହେଲା ଅଙ୍ଗଦ, ମୋ ପୁଅ, ମୁଁ ଚାଲିଯିବା ପରେ ମୋ ପୁଅଟି ନିରାଶ୍ରା ହେଇଯିବ, ଆକୁ ତମରି ବାହୁ ଛାୟା ତଳେ ମୁଁ ଦେଇକି ଯାଉଛି। ଟେକିଦେଲା ଅଙ୍ଗଦକୁ ପ୍ରଭୁଙ୍କ ଚରଣ କମଳରେ, ସେଇ ଅଙ୍ଗଦ ତୁ ମୋ ଛାୟାକୁ ଆସିବା ପରେ ରେ ଯାରା ସବୁ ମୋରି ସେବା କଲୁ, ମୋରି ପାଖରେ ରହିଲୁ ସତ, କିନ୍ତୁ ତୋ ମନରେ ସବୁବେଳେ ଗୋଟିଏ କଥା ରହିଥିଲା,
ମୋ ବାପାକୁ ବିନା ଦୋଷରେ ରାମ ମାରିଛନ୍ତି। ସବୁବେଳେ ଗୋଟିଏ କଥା ତ ମନରେ ଭାବନା ଥିଲା, ସେଇ ଭାବନା ଯୋଗୁଁ ତୁ ଏ ଜନ୍ମରେ ଯାରା ଶବର ରୂପରେ ଜନ୍ମ ହେଲୁ, ଏବଂ ଯାରା ଶବର ରୂପରେ ଜନ୍ମ ହେଇ ଗତ ଜନ୍ମର ତୋ ବାପାକୁ ମାରିଥିବାର ପ୍ରତିଶୋଧ ତୁ ଏ ଜନ୍ମରେ ସର ମାରିକି ମୋତେ ମାରିଲୁ। ତୋର ଭୁଲ କେଉଁଠି ରହିଲା? ଆରେ ମୁଁ ଯେଉଁ କର୍ମ କରିଥିଲି ତା ଫଳ ମୁଁ ପାଇଲି। କର୍ମ କଲେ ମଣିଷମାନେ ଫଳ ପାଆନ୍ତି, କ'ଣ ମୁଁ ଭଗବାନ ହେଲି ବୋଲି ମୁଁ କର୍ମ ଫଳ ଭୋଗ କରିବିନି? ନିଶ୍ଚୟ ଭୋଗ କରିବି। ଆଉ ଦେଖେ ଯାରା, ତୁ ଯେଉଁ ସରଟା ମୋତେ ବିଦ୍ଧ କରିଛୁ ଆଜି, ସେ ସର ଅଗରେ ଯେଉଁ ଲୁହାଟି କକ ଲାଗିଛି, ଏ ଲୁହାଟା ସେଇ ଲୁହା? କେଉଁ ଲୁହା? ପେଟରେ ମୂଷଳ ଭର୍ତ୍ତି କରି ଯେଉଁ ଋଷିମାନଙ୍କ ସହିତ ଥଟା ତାମସା କରିଥିଲେ ଆମ ଛୁଆମାନେ, ଇଏ ସେଇ ଲୁହା। ଋଷିମାନେ ଅଭିଶାପ ଦେଲେ, ଏହାର ଗର୍ଭେ ଅଛି ବାଳ ଅପୂର୍ବ ଲୁହା ଲୁହର ମୂଷଳ, ଇଏ ଯିଏ ଯେତେବେଳେ ଜନ୍ମ ହେବ ତମ ଯଦୁକୂଳକୁ ନାଶ କରିବ, ଇଏ ସେଇ ଲୁହା। ହଁ, ତୋର ଏଥିରେ କିଛି ଭୁଲ ନାହିଁ। ଯାରା କାନ୍ଦି କାନ୍ଦି କହୁଛି, ମୁଁ କ'ଣ କରିବି ପ୍ରଭୁ ମୋତେ କୁହ, ମୁଁ ବର୍ତ୍ତମାନ କ'ଣ କରିବି? କୃଷ୍ଣ କହିଲେ, ଯାଅ ଯାରା, ଯାଅ ଟିକେ ଅର୍ଜୁନକୁ ମୋ ପାଖକୁ ଖାଲି ଡାକି ଆଣିବ, ଯା ଏତିକି କାମ ମୋ ପାଇଁ କର, ଆଉ କିଛି ନୁହଁ, ଯାଅ ଟିକେ ଡାକି ଆଣିବ। ତମେ ଜାଣିଛ ମୁଁ ବହୁତ ଭଲ ପାଏ ଅର୍ଜୁନକୁ, ସିଏ ହେଉଛି ମୋ ସଖା, ଯାଅ ଟିକେ ଡାକି ଆଣିବ, ଯାଅ। ଯାରା ଦୌଡ଼ିଲେ, ହସ୍ତିନାପୁରରେ ଯାଇକି ପହଞ୍ଚିଲେ। ରାଜା ଯୁଧିଷ୍ଠିର ସମସ୍ତେ ଅଛନ୍ତି, ଏଇଠି ଯାରା ପହଞ୍ଚିଗଲା, ଭୋ ଭୋ କାନ୍ଦୁଛି। ମହାରାଜ, ଭଗବାନ କୃଷ୍ଣଙ୍କର ଶେଷ ସମୟ, ସିଆଡ଼ି ଲଟାରେ ବସି ଦୋଳି ଖେଳୁଥିଲେ, ମୁଁ ଜାଣିପାରିଲିନି, ସର ମାରିଦେଲି, ଶେଷ ସମୟ ଭଗବାନଙ୍କର। ସେ ଡାକିଛନ୍ତି ଅର୍ଜୁନକୁ ଟିକେ ଦେଖିବା ପାଇଁ, ଆଉ କିଛି ନୁହଁ। ଅର୍ଜୁନ ବାବୁ ମୋ ସହିତ ଟିକେ ଚାଲନ୍ତୁ ଆଜ୍ଞା, ଜଲ୍ଦି ଚାଲନ୍ତୁ, ଆଉ ସମୟ ନାହିଁ। ସମସ୍ତେ କାନ୍ଦୁଛନ୍ତି, ସ୍ତବ୍ଧ ହେଇଗଲେ ସମସ୍ତେ କୃଷ୍ଣଙ୍କର ଏ ଅବସ୍ଥା ଶୁଣି। ଅର୍ଜୁନ ସାଙ୍ଗେ ସାଙ୍ଗେ ବାହାରି ପଡ଼ିଲେ, ଧନୁ ସର ଧରି ଯେତେବେଳେ ଅର୍ଜୁନ ବାହାରି ପଡ଼ିଲେ, ସାଙ୍ଗେ ସାଙ୍ଗେ ଯୁଧିଷ୍ଠିର ପଛରୁ ଡାକିଲେ, ଏ ଅର୍ଜୁନ। ହଁ ନନା, ଯାଉଛୁ ନା କୃଷ୍ଣଙ୍କ ପାଖକୁ? ନା ହଁ, ଯିବିନି କେମିତି ଭାଇ, କେମିତି ଯିବିନି? ମୋ ଜୀବନର ସର୍ବଶ୍ରେଷ୍ଠ ସମ୍ପତ୍ତି ହେଉଛନ୍ତି ସିଏ। ଆଏ ଭଜେ ବ୍ରଜୈକା ମଣ୍ଡନମ ସମସ୍ତ ପାପ ଖଣ୍ଡନମ ସ୍ୱଭକ୍ତ ଚିତ ରଞ୍ଜନମ ସଦୈବ ନନ୍ଦ ନନ୍ଦନମ ସ୍ୱପିଚ୍ଛ ଗୁଚ୍ଛ ମସ୍ତକ ସୁନାଦ ବେଣୁ ହସ୍ତକ ଅନଙ୍ଗ ରଙ୍ଗ ସାଗର ନମାମି କୃଷ୍ଣ ନାଗର ଏତେ ଚାଂଶ କଳାଙ୍ଗ ପୁଂସ କୃଷ୍ଣ ସ୍ତୁ ଭଗବାନ ସ୍ୱୟଂ ଇନ୍ଦ୍ରାଦି ବ୍ୟାକୁଳ ଲୋକେ ମୃଡ଼ ୟମତି ଯୁଗେ ଯୁଗେ। ମୁଁ ଯିବିନି କେମିତି କହୁଛନ୍ତି? ମୁଁ ଯିବି ନା? ଯୁଧିଷ୍ଠିର ଡାକିଲେ, ହେ ଅର୍ଜୁନ, ମୋ ପାଖକୁ ଟିକେ ଆ। ଅର୍ଜୁନ ଯେତେବେଳେ ପାଖକୁ ଗଲା ନା, ଯୁଧିଷ୍ଠିର କହିଲେ, ଯାଉଛୁ ତ? ନା ହଁ, ଯା, କିନ୍ତୁ ମୋ କଥା ମାନିଥିବୁ। ଶୁଣ ମୋ ଭାଇରେ, ତୋତେ ଗୋଟିଏ କଥା କହୁଛି, ମନେ ରଖିଥିବୁ, କୃଷ୍ଣଙ୍କୁ ଛୁଇଁବୁ ନାହିଁ, ମନେ ରଖ, ଛୁଇଁବୁ ନାହିଁ। ଯଦି ଛୁଇଁବୁ ତିନି ପାଞ୍ଜିରୁ ଯିବୁ, ମୋ କଥା ମାନ, କୃଷ୍ଣଙ୍କୁ ଛୁଇଁବୁ ନାହିଁ, ଆଉ ଯାହା କରୁଛୁ କର ପଛେ, ଯା। ଅର୍ଜୁନ ମନେ ମନେ ଚିନ୍ତା କଲେ, ନନା କାହିଁକି ଏ କଥା କହିଲେ, କିନ୍ତୁ ନନାଙ୍କ କଥା ତ ମାନିବେ ନା। ଯାରା ଶବର ସହିତ ଅର୍ଜୁନ ଆସିକି ପହଞ୍ଚିଗଲେ ସିଆଡ଼ି ଲତା ପାଖରେ, ଦୂରରୁ ଅନେଇ ଦେଲେ। କୃଷ୍ଣଙ୍କ ମୁହଁ ବିବର୍ଣ୍ଣ ଭଳିଆ ଦେଖା ପଡ଼ୁଛି, ଯେଉଁ ସଜ ଫୁଟା ପଦ୍ମ ଫୁଲ ଭଳି ଭଗବାନଙ୍କ ମୁହଁ ସବୁବେଳେ ଦିଶୁଥିଲା, ବିବର୍ଣ୍ଣ ଦେଖା ପଡ଼ୁଛି। ପାଖକୁ ଗଲେ, ନିକଟରେ ଠିଆ ହେଲେ, ସଖା ଦୌଡ଼ିଗଲେ ପାଖକୁ, କୃଷ୍ଣ ଏମିତି ହାତ ବଢ଼ିଦେଲେ, ଅନ୍ତିମ ସମୟ ଅର୍ଜୁନ, ଶେଷ ସମୟ, ଆସ ମୋ ପାଖକୁ ଟିକେ, ମୋତେ ଟିକେ କୋଳେଇ ନିଅ, ଆରେ ତମ ଛାତିରେ ଟିକେ ମୋତେ ଭିଡ଼ି ଧର, ଏ ପ୍ରାଣଟା ଟିକେ ଶାନ୍ତି ହେଇଯାଉ। ଏ ଅର୍ଜୁନ, ହେ ସଖା, କ'ଣ ନ କରିଛୁ ମୁଁ ତମ ପାଇଁ? ଅର୍ଜୁନ ଯାଉଁ ଯାଉଁ ଠିଆ ହେଇଗଲେ, ଭାଇଙ୍କ କଥା ମନେ ପଡ଼ିଲା, ଛୁଇଁବୁ ନାହିଁ ମନେ ପଡ଼ିଗଲା। କୃଷ୍ଣ କହିଲେ, ଅଟକିଗଲ କାହିଁକି ଅର୍ଜୁନ, ଆସ ମୋତେ ଟିକେ କୁଣ୍ଢେଇକି ଧର, ମୋ ପ୍ରାଣଟା ଟିକେ ଶୀତଳ ହେଇଯାଉ, ଆସ ଅର୍ଜୁନ, ହେ ସଖା ଆସ, କ'ଣ ନ କରିଛି ମୁଁ ତମ ପାଇଁ? ମନେ ପଡ଼ୁନି ତମର? ତମ ପାଣ୍ଡବମାନଙ୍କ ପାଇଁ ମୁଁ ଦୂତ ହେଇକି ନିଜେ ଯାଇଥିଲି ପଡ଼ା ମାଗିବାକୁ, ତମ ରଥରେ ମୁଁ ନିଜେ ସାରଥି ହେଇକି ରଥ ବାହିଥିଲି,
ଏବଂ ମହାଭାରତ ଯୁଦ୍ଧରେ ବିଜୟ ଶ୍ରୀ ତୁମକୁ ମୁଁ ହିଁ ମଣ୍ଡନ କରେଇଥିଲି, କେତେ କେତେ ବିପଦରୁ ମୁଁ ରକ୍ଷା କରିଛି, ତୁମ ସ୍ତ୍ରୀକୁ ଯେତେବେଳେ ବିବସନା କରାଯାଉଥିଲା ସେତେବେଳେ ମୁଁ ହିଁ ତା ଲଜିଆ ନିବାରଣ କରିଛି, କ'ଣ ଗୁଡ଼ା ତୁମର କିଛି ମନେ ନାହିଁ? ସବୁ ଭୁଲିଗଲ? ସମସ୍ତେ ସୁଖର ସାଥୀ, ଦୁଃଖର ସାଥୀ କେହି ନୁହେଁ। ଏ ବାପା ମାନେ, ଜ୍ଞାନୀ ଭକ୍ତ ବୃନ୍ଦ ମାନେ, ଗୋଟେ କଥା କହୁଛି, ମନ ଦେଇକି ଶୁଣିବେ। ଯେତେବେଳେ ବାହାଘର ହୁଏ, ବର ଯାଏ, ବର ସାଙ୍ଗରେ ବର ଯାତ୍ରୀମାନେ ଯାଆନ୍ତି। ଭାବନ୍ତୁ ତ ଥରେ, ସେ ସମୟଟା ସୁଖର ସମୟ। ବର ଆଗରେ ଯାଏ ନା ବର ଯାତ୍ରୀମାନେ ଆଗରେ ଯାଆନ୍ତି? ବର ପଛରେ ଯାଏ। ବର ଯାତ୍ରୀମାନେ ଆଗରେ ନାଚି ନାଚି ଯାଉଥାନ୍ତି, ତାଙ୍କ ପଛରେ ଯାଉଥାଏ ବର, କାରଣ ସେଇଟା ସୁଖର ସମୟ। କିନ୍ତୁ ଦୁଃଖର ସମୟରେ ଗୋଟିଏ ଲୋକ ଯଦି ମରିଗଲା, ଶବଯାତ୍ରା ଯେତେବେଳେ ହୁଏ, ଶବ ଆଗରେ ଯାଏ ନା ଶବଯାତ୍ରୀମାନେ ଆଗରେ ଯାଆନ୍ତି? ଶବ ଯିବ ଆଗରେ, ଶବଯାତ୍ରୀମାନେ ଯିବେ ପଛରେ, କାରଣ ସେଇଟା ଦୁଃଖର ସମୟ। ଆମେ ଶିକ୍ଷା କରିବା ଦରକାର, ସୁଖର ସାଥୀ ସମସ୍ତେ ଦୁଃଖର ସାଥୀ ବେଳକୁ, ଦୁଃଖ ବେଳକୁ ସମସ୍ତେ ପଛକୁ ପଳାନ୍ତି, ସୁଖ ବେଳକୁ ସମସ୍ତେ ଆଗରେ ରହନ୍ତି, ଦୁଃଖ ବେଳେ ସମସ୍ତେ ପଛକୁ ପଳାନ୍ତି। କୃଷ୍ଣ କହିଲେ, ହେ ଅର୍ଜୁନ, ଏତେ ବଡ଼ ବିପଦରେ ମୁଁ ପଡ଼ିଛି, ମୋର ଶେଷ ସମୟ, ମୋ ପାଖକୁ ଟିକେ ତମେ ଆସିବନି, ମୋତେ ଟିକେ କୋଳେଇ ନେବନି, ତମ ଛାତିରେ ମୋତେ ଟିକେ ଭିଡ଼ି ଧରିବନି। ଆରେ କେତେ ତମକୁ ମୁଁ କ'ଣ ନ ଦେଇଛି? ଯୁଦ୍ଧକ୍ଷେତ୍ର ଭିତରେ ଅତି ଆଶ୍ଚର୍ଯ୍ୟଦାୟୀ ଯେଉଁ କଥା, ଗୀତା ଭଳି ସାରସ୍ୱତ ବାଣୀ ତମକୁ ମୁଁ ଶୁଣେଇଥିଲି ନା? ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ଯୁଜୁଚ୍ଛବ ମାମକା ପାଣ୍ଡବାଶ୍ଚୈବ କିମ କୁରୁବତ ସଞ୍ଜୟ ଦୃଷ୍ଟ୍ୱା ତୁ ପାଣ୍ଡବାନିକ ବିଢ଼ ଦୁର୍ଯ୍ୟୋଧନସ୍ତଦା ଆଚାର୍ଯ୍ୟ ମୁପସଙ୍ଗମ୍ୟ ରାଜ ବଚନ ମବ୍ରବିତ୍। ମୁଁ କହିଥିଲି ନା ତମକୁ, ନା ହଁ ତେଷ୍ଣାମି ବୈକୁଣ୍ଠେ ଯୋଗୀ ନା ହୃଦୟ ନ ଚ, ମୁଁ କହିଥିଲି ନା ତମକୁ, ବାଂଶାସୀ ଜେନ୍ନାନି ଯଥା ବିହାଇ ନବାନୀ ଘୃଣାତି ନରୋପରାଣୀ, ମୁଁ କହିଥିଲି ନା ତମକୁ, ଯତ୍ର ଯୋଗେଶ୍ୱର କୃଷ୍ଣ ଯତ୍ର ପାର୍ଥ ଧନୁର୍ଧର ତତ୍ର ଶ୍ରୀ ବିଜୟ ଧୃତି ଧ୍ରୁବା ଧୃତି ନିତିର୍ମମ, ମୁଁ କହିଥିଲି ନା ତମକୁ, ଅନେକ ବାହୁଧର ବକ୍ତ୍ର ନେତ୍ରଂ ପଶ୍ୟାମି ତ୍ୱାଂ ସର୍ବତୋନନ୍ତ ରୂପଂ ନାନ୍ତଂ ନ ମଧ୍ୟଂ ନ ପୁନସ୍ତବାଦି ପଶ୍ୟାମି ବିଶ୍ୱେଶ୍ୱର ବିଶ୍ୱରୂପଂ, ମୁଁ ତମକୁ ବିଶ୍ୱରୂପ ଦେଖେଇଥିଲି ନା? ହେ ଅର୍ଜୁନ, ଆସ ନା, ମୋତେ ଟିକେ କୋଡ଼େଇ ନିଅ, ମୁଁ ପରା ତମରି ଅପେକ୍ଷାରେ ଅଛି, ଆସ, ମୁଁ ତମର ସେଇ ସଖା କୃଷ୍ଣ, ଆସ ଅର୍ଜୁନ। ଅର୍ଜୁନ କହିଲେ, କ୍ଷମା କରିବେ ସଖା, ବଡ଼ ଭାଇଙ୍କର ଆଦେଶ ନାହିଁ, ମୁଁ ଆପଣଙ୍କୁ ଛୁଇଁ ପାରିବି ନାହିଁ। କୃଷ୍ଣ କହିଲେ, ଏଡ଼େ ସ୍ୱାର୍ଥପର ତମେ, ହଉ ଠିକ୍ ଅଛି, ମୋତେ ନ ଛୁଇଁଲ ନାହିଁ, ତମ ଧନୁଟା ଟିକେ ମୋତେ ବଢ଼େଇ ଦିଅ, ମୁଁ ସେ ଧନୁ ମାଧ୍ୟମରେ ତମ ଶରୀର ସ୍ପର୍ଶତା ଟିକେ ଅନୁଭବ କରିବି, ତମ ଧନୁଟା ଟିକେ ବଢ଼େଇ ଦିଅ ମୋ ଆଡ଼େ। ଗାଣ୍ଡିବ ଧନୁଟିକୁ ଅର୍ଜୁନ ଏମିତି ବଢ଼େଇ ଦେଲେ, କୃଷ୍ଣ ଧରି ପକେଇଲେ, ଛୁଆଇଁ ଦେଲେ। ଯେତେବେଳେ ଛୁଇଁ ଦେଲେ କୃଷ୍ଣ, ଯେଉଁ କଳା ଟିକକ ଅର୍ଜୁନ ପାଖରେ ଥିଲା ହରଣ ହେଇଗଲା। କଥାରେ କହନ୍ତିନି, ଯେଉଁ ଗାଣ୍ଡିବ ହାତେ ସେଇ ଗାଣ୍ଡିବ ମାଥେ। ତାପରେ ଯେତେବେଳେ କୃଷ୍ଣ ଚାଲିଗଲା ପରେ, କଳାହରଣ ହେଇଯିବା ପରେ, ସେ ଗାଣ୍ଡିବ ଧନୁଟିକୁ ମଧ୍ୟ ଅର୍ଜୁନ ଆଉ ଉଠେଇବାକୁ ସମର୍ଥ ହେଲେନି। ଦେଖ, ଛୁଇଁଲେ ବୋଲି ହୀନସ୍ଥାରେ ପଡ଼ିଲେ, ଅଡ଼ୁଆରେ ପଡ଼ିଲେ, ନ ଛୁଇଁଥିଲେ କିଛି ହେଇନଥାନ୍ତା। ଆଜ୍ଞା, କଥାରେ କହନ୍ତିନି, ଛୁଇଁ ମଲା କିଏ ଅର୍ଜୁନ? ଆ ପର ଅଧ୍ୟାୟରେ ଆଲୋଚନା କରିବା, ନ ଛୁଇଁ ମଲା କିଏ। ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ସାଧୁବାଣୀ ଏତିକି। ଏବେ ଆଜିର ଅନୁଚିନ୍ତା, ବାସି ମୁହଁରେ, ମୁହଁ ପାଟି କୁଳୁକୁଞ୍ଜା ନ କରି ବାସି ମୁହଁରେ ଗୋଟିଏ ଗ୍ଲାସ୍ ପାଣି ନିଜ ଇଷ୍ଟଙ୍କୁ ସ୍ମରଣ କରି ସକାଳୁ ଯଦି ପିଅନ୍ତି, ବହୁତ ମଙ୍ଗଳ ହେଇଥାଏ। ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ସାଧୁବାଣୀ ଏତିକି, ପୁଣି ଆଗାମୀ ଅଧ୍ୟାୟରେ ଭେଟ ହେବା। ରହୁଛି, ଗୁରୁ ଗୋବିନ୍ଦାୟ ନମଃ। ପ୍ରାର୍ଥନା ଆମ ଆନନ୍ଦର ଉତ୍ସ। ପ୍ରାର୍ଥନା ଚ୍ୟାନେଲକୁ ଅଧିକ ଜାଣିବା ପାଇଁ ପ୍ରାର୍ଥନା ଫେସବୁକ୍ ପେଜ୍କୁ ଲାଇକ୍ କରନ୍ତୁ, ପ୍ରାର୍ଥନା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।